ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ ପ୍ରଥମ ସେମିଫାଇନାଲ ମ୍ୟାଚ୍। ବର୍ତ୍ତମାନ 50 ଓଭର ବିଶିଷ୍ଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ତା ପୂର୍ବରୁ କ୍ରିକେଟ ଜଗତରୁ ଆସିଲେ ଏକ ବଡ଼ ଖବର। ଚଳିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର 36ତମ ମ୍ୟାଚ୍ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଏକ ରୋମାଞ୍ଚକର ବିଶ୍ୱକପ୍ ମ୍ୟାଚ୍ ଖେଳାଯାଇଥିଲା। ଏ ମ୍ୟାଚ୍ରେ ଭାରତୀୟ ଦଳ ସାଉଥ ଆଫ୍ରିକାକୁ 243 ରନ୍ରେ ପରାସ୍ତ କରି ଲଗାତାର ଅଷ୍ଟମ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ 16 ପଏଣ୍ଟ ସହ ପ୍ରଥମ ସ୍ଥାନରେ ପହଞ୍ଚିଛି। ଭାରତୀୟ ଦଳ ଲଗାତାର 8ଟି ମ୍ୟାଚ୍ରେ ବିଜୟ ହାସଲ କରି ନଭେମ୍ବର 15 ତାରିଖରେ ହେବାକୁ ଥିବା ପ୍ରଥମ ସେମିଫାଇନାଲ ମୁକାବିଲା ପାଇଁ ନିଜ ଜାଗା ପକ୍କା କରିଥିବା ବେଳେ ଅନ୍ୟପଟରେ ପାକିସ୍ତାନ ଦଳ ମଧ୍ୟ ଲଗାତାର 2ଟି ମ୍ୟାଚ୍ ଜିତି ଭାରତ ସହ ସେମିଫାଇନାଲ ଖେଳିବା ପାଇଁ ଅପେକ୍ଷା କରିଛି। ଏଭଳି ପରିସ୍ଥିତିରେ ବିଶ୍ୱର ସମସ୍ତ କ୍ରିକେଟ ଫ୍ୟାନ୍ସ ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଅପେକ୍ଷା କରି ରହିଥିବା ବେଳେ ଅନ୍ୟପଟରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ କ୍ରିକେଟର ଭଗବାନ କହୁଥିବା ସଚିନ ତେନ୍ଦୁଲକର ଏକ ବଡ଼ ବୟାନ ଦେଇଛନ୍ତି। ଚଳିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଲଗାତାର 4ଟି ମ୍ୟାଚ୍ ଲଜ୍ଜାଜନକ ଭାବରେ ହାରିବା ପରେ ଫାକର ଯବାନଙ୍କ ବିସ୍ଫୋରକ ବ୍ୟାଟିଂ ବଲରେ ପୁଣି ଥରେ 2ଟି ମ୍ୟାଚ୍ରେ ବିଜୟ ହାସଲ କରି ପ୍ରଥମ ସେମିଫାଇନାଲ ପାଇଁ ନିଜ ଜାଗା ପକ୍କା କରିବା ସମ୍ଭାବନା ଦେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ପାକିସ୍ତାନ ସହ ଭାରତ ସେମିଫାଇନାଲ ମୁକାବିଲାରେ ଖେଳିପାରିବ କି ନାହିଁ? ଯଦି ପାକିସ୍ତାନ ଭାରତ ସହ ସେମିଫାଇନାଲ ମୁକାବିଲା ଖେଳେ ତାହେଲେ କ'ଣ ଭାରତ ବିଜୟ ହାସଲ କରିପାରିବ କି ନାହିଁ? ଯଦି ଆପଣ ପ୍ରକୃତରେ ଭାରତୀୟ ହୋଇଥିବେ ତାହେଲେ ଭାରତ ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।